ଆଜି ଶିବାନୀ ଗଣନାଟ୍ୟର ଶୁଭ ମୁକ୍ତି, ଅପେରା ସୂର୍ଯ୍ୟମନ୍ଦିରର ଚତୁର୍ଥ ନାଟକର ଅଭ୍ୟାସ ପର୍ବ ଆରମ୍ଭ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ଅଗଷ୍ଟ ମାସ 1 ତାରିଖ, ପବିତ୍ର ସୋମବାର। ଆଜିର ଦିନଟି ମହାଦେବଙ୍କ କୃପାରୁ ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ଯାତ୍ରା ମୌଳମଣି ଶିବାନୀ ଗଣନାଟ୍ୟର ଶୁଭ ମୁକ୍ତି, ଅପେରା ସୂର୍ଯ୍ୟମନ୍ଦିର ତାର ଚତୁର୍ଥ ନାଟକର ଅଭ୍ୟାସ ପର୍ବ ଆରମ୍ଭ କରିଅଛି। ନାଟକଟି ହେଉଛି ଗୁମୁରି ଗୁମୁରି କାହାଣୀ କାନ୍ଧେ। ନାଟକଟିକୁ ରଚନା କରିଛନ୍ତି ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି? ଯାତ୍ରା ଶ୍ରୀ ବିଶ୍ୱ ଦରବାରର ତୃତୀୟ ଅଭିନୟ ରଚନୀ ସାଲିଆ ସାଇ ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ନାଟକ କଳା ରଙ୍ଗ ନାହିଁ କଳା ନାୟକ, ରଚନା ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ। ଯାତ୍ରାବାସା କୋଣାର୍କ ଗଣନାଟ୍ୟର ପ୍ରଥମ ଅଭିନୟ ରଚନୀ କନ୍ତରା ପର୍ଯ୍ୟ ଢେଙ୍କାନାଳ। ଆଜି ମଞ୍ଚସ୍ଥ ହେବ ନାଟକ ତବି ନାମୁ ଅଧା ଅଧା। ରାଜଧାନୀ ଅପେରାର ତୃତୀୟ ଅଭିନୟ ରଚନୀ ତମାଣ୍ଡୁ ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ମୋ ବର୍ଣ୍ଣବୋଧ ହଜି ଯାଇଛି, ରଚନା ନବଘନ ରାଉଳ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ତୃତୀୟ ଅଭିନୟ ରଚନୀ ମନୋହରପୁର ପଙ୍କପାଳ ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ମନ ବୁଝୁନି କି ଲୁହ ସରୁନି, ରଚନା ଜୀବନ ଜେନା, ନିର୍ଦ୍ଦେଶନା ଶାନ୍ତନୁ ଉଝା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଚନୀ ଭୈରପୁର ଜଗତପୁର କଟକ। ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ଆଜି ପୁଣି ସେହି ନାଟକ ଚାଲିବା ଆଗରୁ ବାଟ ସରିଲା, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ। ଯାତ୍ରା ମୌଳମଣି ଶିବାନୀ ଗଣନାଟ୍ୟର ଆଜି ଶୁଭ ମୁକ୍ତି, ଆଉ ପ୍ରଥମ ଅଭିନୟ ରଚନୀ ଭୁବନ ଢେଙ୍କାନାଳ। ଆଜି ମଞ୍ଚସ୍ଥ ହେବ ନାଟକ ଆଖି ତୋର ଲୁହ ମୋର, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁସା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଏ ହେଲା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ବର୍ତ୍ତମାନ ସୁଦ୍ଧା 6 ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଯାତ୍ରା ପରିବେଷଣ କରିବା ପାଇଁ ଆସିଅଛନ୍ତି। ଆସନ୍ତାକାଲି ଯାତ୍ରା ମାୟାନଗରୀର ଶୁଭ ମୁକ୍ତି, ପରଦିନ ଅର୍ଥାତ୍ ଅଗଷ୍ଟ 3 ତାରିଖରେ 4 ଗୋଟି ଯାତ୍ରା ଅନୁଷ୍ଠାନର ଶୁଭ ମୁକ୍ତି ହେବାକୁ ଯାଉଅଛି। ଧଉଳି ଗଣନାଟ୍ୟ ଯାତ୍ରା ଶ୍ରୀମା ବାଣେଶ୍ୱରୀ, ସ୍ୱର୍ଣ୍ଣମହଲ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଏମିତି 4 ଗୋଟି ଯାତ୍ରା ଅନୁଷ୍ଠାନର ଶୁଭ ମୁକ୍ତି ଆଗାମୀ ଅଗଷ୍ଟ 3 ତାରିଖରେ। ଆମର କାର୍ଯ୍ୟକ୍ରମ ଦେଖିସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମର କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଆଜି ଆମ ଚ୍ୟାନେଲର ଅତିଥି ହେଉଛନ୍ତି ବାଘାଜ୍ୟୋତି ଲୋକନାଟ୍ୟର ଅନ୍ୟତମ ନାୟିକା ପୂଜାରିଣୀ ବିଶ୍ୱାଳ। ଫେସ୍ ଟୁ ଫେସ୍ ସାକ୍ଷାତକାର ପୂଜାରିଣୀ ବିଶ୍ୱାଳଙ୍କ ସହିତ ଟିକିଏ କଥା ପରିବାର। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି, ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।